ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ ମୋବାଇଲରେ ଫେବୃଆରୀ ପହିଲାରୁ ହ୍ୱାଟ୍ସଅପ୍ ହେଇଯିବ ବନ୍ଦ। ପରବର୍ତ୍ତୀ ଖବରଟି ଟିକ୍ଟକ୍କୁ ଟକ୍କର ଦେବାକୁ ଆସୁଛି। ବାଇଟି ଭିଡ଼ିଓ ତିଆରି କଲେ କମ୍ପାନୀ ଦେବ ଟଙ୍କା। ପରବର୍ତ୍ତୀ ଖବରଟି ଟ୍ୟୁସନ୍ ସାର୍ଙ୍କୁ ଛାଡ଼। 111 ଜଣ ଅଧ୍ୟାପକଙ୍କ ତାଲିକା ଭାଇରାଲ୍ ହେଲା। ଅଧ୍ୟାପକ ଛାନିଆ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ବିଭାଗ। ତିନୋଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ନିଜ କାମରେ ଆସିବ। ସମ୍ପୂର୍ଣ୍ଣ ଖବରଟି ଆପଣ ଜାଣି ରଖନ୍ତୁ। ହ୍ୱାଟ୍ସଅପ୍ରେ ଆଉ ଚାଲିବ ନାହିଁ ଫେବୃଆରୀ ପହିଲାରୁ ହ୍ୱାଟ୍ସଅପ୍ ହେଇଯିବ ବନ୍ଦ। ବର୍ତ୍ତମାନ କେଉଁ କେଉଁ ମୋବାଇଲରେ ବନ୍ଦ ହେବାକୁ ଯାଉଛି ଚାଲନ୍ତୁ ଜାଣି। ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିବା ସାଙ୍ଗକୁ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ହ୍ୱାଟ୍ସଅପ୍ ପକ୍ଷରୁ କିଛି ନୂଆ ଘୋଷଣା କରାଯାଇଛି। କିଛି ଫୋନ୍ରେ ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ ବୋଲି କହିଛି ହ୍ୱାଟ୍ସଅପ୍। ଯାହାକି ମିଳିଥିବା ସୂଚନା ଅନୁଯାୟୀ ମୁତାବକ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ କିଛି ସ୍ମାର୍ଟଫୋନ୍ରେ ଆଉ ହ୍ୱାଟ୍ସଅପ୍ ଚାଲିବ ନାହିଁ। କାରଣ କ୍ରମାଗତ ଅପଡ଼େଟ୍ ଜରିଆ ଚାଲି ରହିଛି ଯାହାକି ଅପଡ଼େଟ୍ ନୂଆ ଫିଚର୍ ବର୍ତ୍ତମାନ ଆସୁଛି ହ୍ୱାଟ୍ସଅପ୍ର। ବର୍ତ୍ତମାନ ଏହିସବୁ ମୋବାଇଲ୍ରେ ଆଉ ହ୍ୱାଟ୍ସଅପ୍ ଚାଲିବ ନାହିଁ। ଯାହାକି ହ୍ୱାଟ୍ସଅପ୍ ପକ୍ଷରୁ ବଡ଼ ସୂଚନା ଆସିଛି ନୂଆ ଫିଚର୍ସ ଆଣୁଛି କମ୍ପାନୀ। ଫୋନ୍ଗୁଡ଼ିକ ସ୍ମାର୍ଟଫୋନ୍ ଆଉ ବ୍ୟବହାର କରିପାରିବେ ନାହିଁ ଫେବୃଆରୀ ପହିଲାରୁ। ପରବର୍ତ୍ତୀ ଖବରଟି ରହିଛି ଟିକ୍ଟକ୍କୁ ଟକ୍କର ଦେବାକୁ ଆସୁଛି। ବାଇଟି ଭିଡ଼ିଓ ତିଆରି କଲେ ଆପଣଙ୍କ କମ୍ପାନୀ ଦେବ ଟଙ୍କା। ବର୍ତ୍ତମାନ ଭିଡ଼ିଓ ଆପ୍ ଟିକ୍ଟକ୍କୁ ଖୁବ୍ ଜଲ୍ଦି ଟକ୍କର ଦେବାକୁ ଆସୁଛି ନୂଆ ଆପ୍ସ। ବର୍ତ୍ତମାନ ବାଇଟି ଆପ୍ସରେ ବର୍ତ୍ତମାନ ମୋବାଇଲ୍ ପାଇଁ ଆସୁଛି ସବୁଠାରୁ ଖାସ୍ କଥା ହେଉଛି ଯେ ପ୍ଲାଟଫର୍ମରେ ଆସୁଥିବା ସମୟ ଭିଡ଼ିଓ ଆପ୍ ଟିକ୍ଟକ୍ ଖୁବ୍ ଜୋରଦାର ଭାବରେ ପପୁଲାର ହେବାର ଲାଗିଛି ଓ ଡାଉନଲୋଡ଼ କରିବାରେ ମୋବାଇଲ୍ରେ ମଧ୍ୟ ବିଶ୍ୱର ସବୁଠାରୁ ରେକର୍ଡ଼ ମଧ୍ୟ ଭାଙ୍ଗିଛି। ତେବେ ଏହାକୁ ଟକ୍କର ଦେବାକୁ ଏକ ନୂଆ ଆପ୍ସ ଆସୁଛି ସୋସିଆଲ୍ ମିଡ଼ିଆରେ ପ୍ଲାଟଫର୍ମରେ। ବାଇଟି ଏବେ ମୋବାଇଲ୍ ପାଇଁ ଆସିଯାଇଛି। ସବୁଠୁ ଖାସ୍ କଥା ଏହା ଯେ ପ୍ଲାଟଫର୍ମରେ ଆସୁଥିବା ସମୟରେ କମ୍ପାନୀ ରେଭିନ୍ୟୁ ସେୟାର ମଧ୍ୟ ରହିଛି ଯାହାକି ଏହି ଆପ୍ସ ମଧ୍ୟରେ ଆପଣମାନେ ଯେତିକି ଭିଡ଼ିଓ ପକାଇବେ ସେତିକି ମଧ୍ୟ ଆର ଆପଣମାନେ ପଇସା ବି ମଧ୍ୟ ନେଇପାରିବେ। ତ ଯାହାକି ଗୋଟେ ବହୁତ ବଡ଼ ବଢ଼ିଆ ଆପ୍ସ ଆସିଯାଉଛି। ବାଇଟି ଆପ୍ସ ସୋସିଆଲ୍ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ଚାଲିଛି। ପରବର୍ତ୍ତୀ ଖବରଟି ରହିଛି ଟ୍ୟୁସନ୍ ସାର୍ଙ୍କୁ ଛାଟେ 111 ଜଣ ଅଧ୍ୟାପକଙ୍କ ତାଲିକା ଭାଇରାଲ୍। ଅଧ୍ୟାପକ ଛାନିଆ ସ୍ପଷ୍ଟ କଲା ଉଚ୍ଚଶିକ୍ଷା ବିଭାଗ। ସରକାରୀ ଓ ସରକାର ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ପାଠ ପଢ଼ିବା ସହ ଟ୍ୟୁସନ୍ ସାର୍ ଅଧ୍ୟାପକ ଅଧ୍ୟାପକଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମେ କାରଣ ଦର୍ଶାଇ ନୋଟିସ୍ ଦିଆଯାଇଛି। ବର୍ତ୍ତମାନ 7 ଦିନ ମଧ୍ୟରେ ସଠିକ୍ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ନାମ ଲେଖା ପରେ ଏଭଳି 111 ଜଣ ଅଧ୍ୟାପକଙ୍କ ତାଲିକା ତାଙ୍କ ପ୍ରସ୍ତୁତ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ତାଲିକାରେ ଯେଉଁମାନେ ରହିଛନ୍ତି ସେମାନେ କଲେଜ ପିଲାଙ୍କୁ ପଢ଼ାଉଛନ୍ତି, ଟ୍ୟୁସନ୍ ମଧ୍ୟ କୋଚିଂ ସେଣ୍ଟର ବି ଖୋଲିଛନ୍ତି, ଛାତ୍ରଛାତ୍ରୀଙ୍କୁ ଶିକ୍ଷା କରିବା ସହ ଏମିତି କଲେ ସମୟରେ ସେମାନେ କୋଚିଂରୁ ପ୍ରଚୁର ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି। ଅଧ୍ୟାପକ ଭାବେ ସରକାରଙ୍କଠାରୁ ମାସକୁ ମାସ ମୋଟାଙ୍କ ଦରମା ମଧ୍ୟ ପାଉଛନ୍ତି, କୋଚିଂ ସେଣ୍ଟରରେ ବି ପ୍ରଚୁର ଅର୍ଥ ପାଉଛନ୍ତି। ଯାହାକି ଟ୍ୟୁସନ୍ ସାର୍ଙ୍କ ଛାଡ଼େ 111 ଜଣ ଅଧ୍ୟାପକଙ୍କ ତାଲିକା ଭାଇରାଲ୍। ଅଧ୍ୟାପକ ଛାନିଆ ସ୍ପଷ୍ଟ କଲା ଉଚ୍ଚଶିକ୍ଷା ବିଭାଗ। ବାସ୍ ଏଇଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଶା କରୁଛନ୍ତି। ସମ୍ପୂର୍ଣ୍ଣ ଆଜି କେବେ ପାଇସାରିଥିବେ।